ଖାଲି ତିଆରି କରିକି ଆଣିଲି ମୋବାଇଲ ଆଣିଲ ଜିନିଷ ନାହିଁ ଆଉ ମାଟିରେ କେତେ ପ୍ରକାର ଘୋଳିଆର ଯାଉଛି ତ କିଏ କହିପାରିବନି ସେଟା ଇଚ୍ଛା ଭୁବନେଶ୍ୱରରେ ସାର୍ଟିଫିକେଟ୍ ପଇସା ଦିଏ ମୁଁ ବଳ ଭାଗିଗଲାଣି ଆଉ ବଳ ରହୁଛି କି ସବୁଦିନ? ବଳ ଭାଗିଗଲାଣି ନହେଲେ ସେତିକି ଆମେ ହଁ ବା ଚୁଲି ଯା ବେଶୀ ଟାଉନି ଆଡ଼େ ଯାଉଥିବ ତ? ଏ ଆଜ୍ଞା ନାଇଁ ଗାଉଁଲିଆରେ ସରିଯାଉଛି ଆଉ ଟାଉନକୁ ଯାଉଛି ବାବୁ ଟାଉନକୁ ନେଲେ ମୁଁ ଅଣ୍ଟେଇ ପାରିବିନି ଆଉ ସରିଯାଉ ଅଣ୍ଟେଇ ପାରିବି ଟାଉନକୁ ନେଲେ ଅଣ୍ଟେଇ ପାରିବି ବହୁତ ଜିନିଷ ଯୋଗିକି ଯିବ ଅଣ୍ଟେଇ ପାରିବି କାମ ମେନ୍ ହେଲା ଫିନିସିଂ ଲୋକ ଆଖି ସୁନ୍ଦର ଦେଲେ ହଁ କାମ ଫିନିସିଂ ହେବାରୁ ଆଖି ସୁନ୍ଦର ଦେବାକୁ ପଡ଼ିବ ଇଏ କଲୁ ହଁ ଦିଲ୍ଲୀରୁ ଆସିଥିଲେ ଆଉ ଦିଲ୍ଲୀରୁ ଆସିଥିଲେ ଫଟୋ ଉଠେଇ ନେଇଯିବେ ହଁ ଦିଲ୍ଲୀରୁ ଆସିଥିଲେ କିଏ
କ'ଣ କରାହେବ ଆହୁରି ଇଣ୍ଡା ହଁ ଦିଆହେବ। ବା ଇଣ୍ଡା ଦିଆହେବ ଗୋଟେ ସାଇଡ଼ ଜାଳ ମେଣ୍ଢିବା ପାଇଁ।